ହଉ ବା ବ୍ୟତିକ୍ରମ ହଉ, ଆମେ ଯେଉଁ ଲଗାତାର ଦୁଇଥର ନିର୍ବାଚିତ ହୋଇପାରିଲୁ ନାହିଁ, ବିଜୁ ଜନତା ଦଳ ପ୍ରାର୍ଥୀଟି ହାରିଲେ, ସେ ଭୁଲ ଆଉ ଧାମନଗରବାସୀ କରିବେ ନାହିଁ। ବିବାଦରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବୟାନ, ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ସାଂସଦ ମଞ୍ଜୁଲତାଙ୍କ ସ୍ୱାମୀ ମୁକ୍ତିକାନ୍ତ। କାହା ଭୁଲ ପାଇଁ ବିଜେଡି ପରାଜୟ ହେଲା ବୋଲି କହୁଛନ୍ତି ମୁକ୍ତିକାନ୍ତ, ଆଉ କାହାର ଷ୍ଟ୍ରାଟେଜି ଭୁଲ ପାଇଁ ବିଜେଡି ପରାଜୟ ବରଣ କଲା ବୋଲି କହୁଛନ୍ତି ମୁକ୍ତିକାନ୍ତ। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବାରମ୍ବାର ବିବାଦୀୟ ବୟାନ ଏବେ ତାଙ୍କୁ ଚର୍ଚ୍ଚା କରୁଛି। କିଛିଦିନ ତଳେ ପଦଯାତ୍ରାରେ ଡାକ୍ତର ସଞ୍ଜୟ ଦାସଙ୍କୁ ଧାମନଗର ପ୍ରାର୍ଥୀ ଭାବେ ଘୋଷଣା କରି ଚର୍ଚ୍ଚାକୁ ଆସିଥିଲେ ମୁକ୍ତିକାନ୍ତ। ଶୁଣନ୍ତୁ ସେତେବେଳେ କଣ କହିଥିଲେ ମୁକ୍ତିକାନ୍ତ। ଧାମନଗର ପାର୍ଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ବିଜେଡିର ହାଇକମାଣ୍ଡ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ବିବାଦକୁ ଆସିଥିଲେ ମୁକ୍ତିକାନ୍ତ, ଆଉ ଏହାକୁ ନେଇ ଧାମନଗର ବିଜେଡି ରାଜନୀତିରେ ସୃଷ୍ଟି ହୋଇଥିଲା କମ୍ପନ, ଆଉ ଏହି ଘଟଣାକୁ ନେଇ ଦଳୀୟ ମହଲରେ ସମାଲୋଚନା ହେବା ପରେ ଖୋଦ୍ ମୁକ୍ତିକାନ୍ତ ଏବେ କହୁଛନ୍ତି ଦଳର ପ୍ରାର୍ଥୀ କିଏ ହେବ ତାହା ହାଇକମାଣ୍ଡ ସ୍ଥିର କରିବେ, ଆଉ ସିଧା ସିଧା ଲୋକଙ୍କ ଆଗରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ମୁକ୍ତିକାନ୍ତ ଏବେ ମାରୁଛନ୍ତି ୟୁଟର୍ନ। ଧାମନଗରର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିବେ, ଲୋକମାନଙ୍କର ଭାବକୁ ନେଇକି, ଲୋକମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭାବକୁ ନେଇକି, ସେ ହିଁ ଧାମନଗରର ବିଧାୟକ। ସେମାନେ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଧାମନଗର ବିଜେଡିରୁ ଏକାଧିକ ପ୍ରାର୍ଥୀ ଆଶାୟୀ ହୋଇଛନ୍ତି, ସେମାନେ ନିଜର ସମର୍ଥକମାନଙ୍କୁ ଧରି ନିଜର ପ୍ରଚାରରେ ଲାଗିଛନ୍ତି, ଆଉ ଦଳର ଏକାଧିକ ପ୍ରାର୍ଥୀ ଏବେ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଧାମନଗରରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେଡିର ଆଶାୟୀ ପ୍ରାର୍ଥୀ ଅନେକ, ଡାକ୍ତର ସଞ୍ଜୟ ଦାସ ଓ ପୂର୍ବତନ ଭଣ୍ଡାରୀ ପୋଖରୀ ବିଧାୟକ ସ୍ୱର୍ଗତ ପୁରୁଷୋତ୍ତମ ସେଠୀଙ୍କ ପୁଅ ସତ୍ୟପ୍ରକାଶ ସେଠୀ ଓ ଭଦ୍ରକ ଜିଲ୍ଲା ସାମ୍ବାଦିକ ରାଜେନ୍ଦ୍ର ଜେନା ବିଜେଡିର ଆଶାୟୀ ପ୍ରାର୍ଥୀ ପାଇଁ ଦୌଡ଼ରେ। ସେପଟେ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅବନ୍ତୀ ଦାସ ମଧ୍ୟ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର କରୁଛନ୍ତି, ଆଉ ସମସ୍ତଙ୍କର ଆଶା ହାଇକମାଣ୍ଡ ତାଙ୍କୁ ଟିକେଟ୍ ଦେବେ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସେ ଆମ ଦଳର ଜଣେ ବରିଷ୍ଠ ନେତୃତ୍ୱ, ତେଣୁ ସେ ମୋତେ ଭଲ ପାଉଛନ୍ତି ଏବଂ ସମସ୍ତ ବରିଷ୍ଠ ନେତୃତ୍ୱଠାରୁ ଆରମ୍ଭ କରି କର୍ମୀମାନେ ମୋତେ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମୁଁ ମଧ୍ୟ ଆଶାୟୀ ଅଛି, ସେଥିପାଇଁ ସେ ମୋ ନାଁଟାକୁ ପ୍ରକାଶ କରିଥିଲେ। ମୁଁ ରାଜନୀତି କରିବା ପାଇଁ ଇଚ୍ଛା ଶକ୍ତି ରଖିଛି ଏବଂ କାହିଁକି ରାଜନୀତି କରିବା ପାଇଁ ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ଲୋକମାନଙ୍କ ସହିତ ସମ୍ପୃକ୍ତି ଯୋଡ଼ିବା, ତାଙ୍କ ସମସ୍ୟାକୁ ବୁଝିବା, ତାଙ୍କର ସମସ୍ୟାର ହାଲ ନିରାକରଣ କରିବା, ଦୂର କରିବା, ଇଏ ହେଉଛି ମୋର ସଂକଳ୍ପ। ସେଥିପାଇଁ ମୁଁ ଚାକିରି ଭିତରେ ଥିଲି, ମୁଁ ଜଣେ ଲେଖକ ଭିତରେ ଥିଲି, ମୁଁ ଜଣେ ବକ୍ତା ଭାବରେ ବହୁତ କଥା ଲୋକମାନଙ୍କୁ ବାର୍ତ୍ତା ଦେଉଥିଲି। ମୁଁ ଆଶା ରଖିଛି ନିଶ୍ଚିତ ଭାବରେ, ଏଇ ଯେଉଁ 2024 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଦରଖାସ୍ତ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ମୋ ପ୍ରତି ଆସ୍ଥା ପ୍ରକଟ କରିକି ମୋତେ ଟିକେଟ୍ ଦେବେ ବୋଲି ମୁଁ ଆଶାବାଦୀ ଅଛି। ସେଥିପାଇଁ ମୁଁ 2019ରୁ ଅଦ୍ୟାବଧି ମୁଁ ଧାମନଗର ନିର୍ବାଚନ ମଣ୍ଡଳରେ ଲୋକଙ୍କ ସହିତ ଅଛି ଏବଂ ବନ୍ୟା ହେଉ ବା ବାତ୍ୟା ହେଉ ସେମାନଙ୍କ ସହିତ ଅଛି। ଶାସକ ବିଜୁ ଜନତା ଦଳ ପାଖରେ ଉପନିର୍ବାଚନରେ ଜିତିବାର ଯେଉଁ ରେକର୍ଡ ରହିଥିଲା ତାହା ଧାମନଗରରେ ଭାଙ୍ଗିବା ପରେ ଦଳ ଏବେ ଚିନ୍ତାରେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।